ଆପଣଙ୍କୁ ଆମର ଆରୋଗ୍ୟ ଟିପ୍ସ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଆମେ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଣିଥାଉ। ଆଜିକାଲିର ଦ୍ରୁତଗତି ଜୀବନରେ ସମସ୍ତେ ଷ୍ଟ୍ରେସ୍ ବା ଚାପଗ୍ରସ୍ତ ଅଟନ୍ତି। କାହାକୁ କାମର ଚାପ ଥାଏ ତ କାହାକୁ ଘରର ଚାପ ଥାଏ। କିଛି ଲୋକଙ୍କ ପାଖରେ ବହୁତ କାମ ଥାଏ, ତେଣୁ ସେମାନେ ଷ୍ଟ୍ରେସ୍ରେ ରୁହନ୍ତି। ଯେତେବେଳେ ଅନ୍ୟ ଲୋକଙ୍କ ପାଖରେ କୌଣସି କାମ ନାହିଁ, ତେଣୁ ସେମାନେ ମଧ୍ୟ ଷ୍ଟ୍ରେସ୍ ହେଇଯାଆନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ଯେକୌଣସି କାରଣରୁ ଯେକୌଣସି ବ୍ୟକ୍ତିଙ୍କ ଉପରେ ଷ୍ଟ୍ରେସ୍ ପଡ଼ିପାରେ ଏବଂ ଏହାକୁ ଅଣଦେଖା କରିବା କେତେ ବିପଦପୂର୍ଣ୍ଣ ହୋଇପାରେ ତାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆଜିକାଲି ଅଧିକାଂଶ ଲୋକ ଡିପ୍ରେସନ ଭଳି ମାନସିକ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ସେ ସବୁବେଳେ ଚିନ୍ତିତ ରୁହନ୍ତି। ଏହା କହିବା ଭୁଲ ହେବ ନାହିଁ ଯେ ଷ୍ଟ୍ରେସ୍ ଅନେକ ଗମ୍ଭୀର ରୋଗର ମୂଳ ପାଲଟିଛି। ଏପରି ପରିସ୍ଥିତିରେ ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଏଥିରୁ ମୁକ୍ତି ପାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଆମେ ଆପଣଙ୍କୁ କିଛି ଟିପ୍ସ କହିବା, ଯାହାଦ୍ୱାରା ଆପଣ ଆପଣଙ୍କର ଷ୍ଟ୍ରେସ୍କୁ ନିୟନ୍ତ୍ରଣ କରିପାରିବେ। ପରିବାର ସହିତ ସମୟ ବିତାଇବା। ଚାପପୂର୍ଣ୍ଣ ଜୀବନ ମଧ୍ୟରେ କେବଳ ପରିବାର ହିଁ ଜଣେ ବ୍ୟକ୍ତି ଖୋଲାଖୋଲି ଭାବରେ ମନ କଥା କହିପାରେ ଏବଂ ନିଜର ଚିନ୍ତାଧାରା ପ୍ରକାଶ କରିପାରେ। ତୁମେ ଯେତେ ଅଧିକା ଏକା ରହିବ, ସେତେ ଅଧିକ ଷ୍ଟ୍ରେସ୍ ତୁମକୁ ଅନୁସରଣ କରିବ ଏବଂ ହଇରାଣ କରିବ। ତେଣୁ ଆପଣଙ୍କ ପ୍ରିୟଜନଙ୍କ ପାଖରେ ରହିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତ ବିଷୟରେ ଚିନ୍ତା କରିବା ବନ୍ଦ କର। ଅଧିକାଂଶ ଲୋକ ଭବିଷ୍ୟତ ବିଷୟରେ ଚିନ୍ତିତ ଅଛନ୍ତି। ସେମାନେ ସବୁବେଳେ ଚିନ୍ତା କରନ୍ତି ଯେ ଆଗକୁ କ'ଣ ହେବ, ସେମାନଙ୍କ ଜୀବନ କିପରି ହେବ, ଯେତେବେଳେ ବର୍ତ୍ତମାନରେ ବଞ୍ଚିବା ସଦା ସର୍ବଦା ଭଲ ହୋଇଥାଏ। ଏହା ଆପଣଙ୍କୁ ଚାପରୁ ମଧ୍ୟ ମୁକ୍ତି ଦେଇଥାଏ। ଶାନ୍ତ ରୁହ। ଯଦି ତୁମେ ଚିନ୍ତାରୁ ମୁକ୍ତି ପାଇବାକୁ ଚାହୁଁଛ, ତେବେ ପ୍ରଥମେ ନିଜକୁ ଶାନ୍ତ ରଖିବାକୁ ଶିଖ। ତୁମର ଧ୍ୟାନ ସେଇ ଜିନିଷ ଗୁଡ଼ିକ ଉପରେ କେନ୍ଦ୍ରିତ କର ଯାହା ତୁମକୁ ଶାନ୍ତି ଦେଇପାରିବ। ଏହାଦ୍ୱାରା ଆପଣଙ୍କ ଟେନସନରୁ ମୁକ୍ତି ପାଇପାରିବେ। ଆପଣଙ୍କ ମନକୁ ବିଚଳିତ କରନ୍ତୁ ନାହିଁ। ଯେତେବେଳେ ତୁମେ କୌଣସି ବିଷୟକୁ ଅନେକ ଚିନ୍ତିତ ହୁଅ, ତୁମ ମନର ଅନ୍ୟ କୌଣସି ବିଷୟକୁ ବୁଲାଅ। ଏହା ତୁମର ପସନ୍ଦର ଜିନିଷ ପାଇଁ ବ୍ୟବହାର କର। ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯେତେବେଳେ ଆପଣ ଅଧିକ ବିଷୟକୁ ନେଇ ଚିନ୍ତିତ ଅନୁଭବ କରନ୍ତି, ତୁରନ୍ତ ଧୀର ଏବଂ ଗଭୀର ନିଶ୍ୱାସ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ମିଳିପାରିବ। ଏହା ସହିତ ଆପଣଙ୍କର ଚିନ୍ତାଜନକ ଚିନ୍ତାଧାରା ମଧ୍ୟ ଦୂର ହୋଇଯିବ। ଆପଣ ଭଲ ଅନୁଭବ କରିବା ଆରମ୍ଭ କରିବେ। କିଛି ଲେଖିବା ଅଭ୍ୟାସ କରନ୍ତୁ। ପ୍ରତିଦିନ ଡାଏରୀ ଲେଖିବାର ଅଭ୍ୟାସ ରଖିଲେ ଷ୍ଟ୍ରେସ୍ ଏବଂ ଡିପ୍ରେସନ ଭଳିଆ ସମସ୍ୟାରୁ ମୁକ୍ତି ମିଳିପାରେ। ଏହା ଯୋଗୁଁ ମନରେ ନକାରାତ୍ମକ ଏବଂ ଚାପପୂର୍ଣ୍ଣ ଚିନ୍ତାଧାରା ଆସିନଥାଏ ଏବଂ ମାନସିକ ଶାନ୍ତି ଅନୁଭବ ହୁଏ। ପ୍ରତିଦିନ ବ୍ୟାୟାମ କରନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ ବ୍ୟାୟାମକୁ ସାମିଲ କରନ୍ତୁ, ଯେପରିକି ସକାଳ ଚାଲିବା କିମ୍ବା ଯୋଗ କରିବା। ପ୍ରତିଦିନ କିଛି ସମୟ ପାଇଁ ଯୋଗ ଏବଂ ଧ୍ୟାନ କରିବା ଉଚିତ। ଏହି ପ୍ରକାର ଅଭ୍ୟାସ ମାନସିକ ଶାନ୍ତି ଦିଏ ଏବଂ ଷ୍ଟ୍ରେସଫୁଲ ଚିନ୍ତାଧାରାକୁ ମଧ୍ୟ ମନରୁ ଦୂରେଇ ଦିଏ। ପର୍ଯ୍ୟାପ୍ତ ନିଦ ପାଆନ୍ତୁ। ପ୍ରତିଦିନ ରାତିରେ 7ରୁ 8 ଘଣ୍ଟା ଶୋଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ଶରୀର ଏବଂ ମନ ବିଶ୍ରାମ ନେଇପାରିବ। ଭଲ ନିଦ ଆପଣଙ୍କୁ ଷ୍ଟ୍ରେସ୍ରୁ ମଧ୍ୟ ରକ୍ଷା କରିପାରିବ। ବ୍ୟସ୍ତବହୁଳ ଓ କାର୍ଯ୍ୟସୂଚୀ ମଧ୍ୟରେ ଆପଣଙ୍କ ଶରୀର ପାଇଁ ଉପଯୁକ୍ତ ବିଶ୍ରାମ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତୁମେ ଠିକ୍ ଭାବରେ ଶୋଇବା ଉଚିତ। ଯଦି ଆପଣଙ୍କୁ ଆମର ଟିପ୍ସ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।